ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା, ଏ ନେଇ କ'ଣ ଅପଡେଟ୍ ଆସିଛି? ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇବି। ଆପଣମାନେ ଜାଣିଥିବେ କି ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, ମାନେ ଆପଣମାନଙ୍କର ଯେଉଁ ରହିଛି ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ଯେଉଁ ବଜେଟ୍ ଆବଶ୍ୟକତା ରହିଛି ସେ ନେଇ କେନ୍ଦ୍ର ସରକାରକୁ ଅବଗତ କରାଯାଇଛି ବୋଲି ପ୍ରତିଭା ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ପ୍ରତିଭା ପରିଡ଼ା। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାର କ୍ୟାବିନେଟ୍ ମୋହର ବାଜିବା ପରେ ଏହି ଯୋଜନା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, ଆସନ୍ତା 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଲଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ପ୍ରତିଭା ପରିଡ଼ା। ସେ ମଧ୍ୟ ଆହୁରି କହିଛନ୍ତି ଯେ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ସ୍କିମ୍କୁ ମହିଳା ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ବଜେଟ୍ ଆବଶ୍ୟକତା ରହିଛି ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ପ୍ରତିଭା ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯାହା ଆପଣମାନଙ୍କୁ ଜଣାଉଛି। ଅନ୍ୟପକ୍ଷରେ ଆଗାମୀ 7 ଦିନ ମଧ୍ୟରେ ମିଶନ ଶକ୍ତି ମାଆମାନେ ମଧ୍ୟ 250 ଗଛ ଲଗାଇବେ। ଏ ନେଇ ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ଓ ବିଭିନ୍ନ ନର୍ସରିରେ ଥିବା ଗଛଗୁଡ଼ିକ ମିଶନ ଶକ୍ତି ମାଆମାନଙ୍କୁ ଯୋଗାଇ ଦେବାକୁ ବିଭାଗଗୁଡ଼ିକୁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଚିଠି ଲେଖିବେ। ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ମା ନାଁରେ ଗଛଟିଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। 4.5 କୋଟି ଓଡ଼ିଆଙ୍କ ଲାଗି 4.5 କୋଟି ଗଛ ଲଗାଇ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 7 ଦିନ ମଧ୍ୟରେ 250 ଗଛ ଲଗାଇବେ ମିଶନ ଶକ୍ତି ମହିଳାମାନେ। ମିଶନ ଶକ୍ତିର ମାଆମାନେ ନିଜର ବାଡ଼ି କିମ୍ବା ରାସ୍ତା କଡ଼ରେ ଗୋଟିଏ ଗଛ ଲଗାଇବେ। ଆଉ ଯିଏ ଯିଏ ଯେଉଁ ଗଛ ଲଗାଇବେ ନିଜ ମାଆର ଯତ୍ନ ନେଲା ଭଳି ସେ ଗଛର ଯତ୍ନ ନେବେ, କାରଣ ପୃଥିବୀ ହେଉଛି ଆମର ମା, ସେଥିପାଇଁ ତାର ସୁରକ୍ଷା ପାଇଁ ଅର୍ଥାତ୍ ପରିବେଶକୁ ସୁରକ୍ଷା ସମସ୍ତ ଗୋଟିଏ ଗୋଟିଏ ଗଛ ଲଗାଇବା ତାର ଯତ୍ନ ନେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଯଦି ଆପଣମାନେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କର ଯେକୌଣସି ଘରେ ଏବେ ଯେଉଁ ସିଜିନ୍ ଚାଲିଛି ଆମ୍ବ ନିହାତି ଆପଣଙ୍କ ଘରେ ଟାକୁଆ ଖାଇକି ଆପଣମାନେ ଯେଉଁ ଫୋପାଡ଼ି ଦେଉଛି ତାହାକୁ ସଂଗ୍ରହ କରି ଆପଣଙ୍କ ବାଡ଼ିରେ ଆପଣମାନେ ଗଛ ଲଗାନ୍ତୁ, କାହିଁକି ନା ପରିବେଶ ଠିକ୍ ରହିବ, ଯାହାଫଳରେ ଯେଉଁ ଅଧିକ ଗରମ ହେବା ହେତୁ ଆପଣମାନେ ଯେଉଁ ଘରେ ରହିପାରୁନାହାନ୍ତି ଉତ୍ତାପ ଦାଉରୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କ ଘରେ ଗୋଟିଏ ଗୋଟିଏ ଗଛ ନିହାତି ଲଗାନ୍ତୁ, ଯାହାଫଳରେ ଆପଣମାନେ ରକ୍ଷା ପାଇପାରିବେ, ଯାହା ପରିବେଶକୁ ସୁରକ୍ଷା ଦେଇପାରିବେ। ଏ ଥିଲା ଆଜିର ନୂଆ ଅପଡେଟ୍। ଆଶା କରୁଛି ଏ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ, ଯେଉଁମାନେ ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ତ ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।